ଆପଣମାନଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ଚୁନା ରୁଟି କରୁଛି। ତ ଏଠି 1 ଲିଟର ପାଣି ନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ 1 ଚାମଚ ଚିନି, ଏଠି 1/2 ଲିଟର ଥଣ୍ଡା ପାଣି ନେଇଛି। 2 ଚଟୁ ଚୁନା ମୁଁ ଗୋଳେଇ ଦେଉଛି। ଏମିତି ଗୋଳେଇକି ଦେଉଛି। ଏଠି ମୋ ପାଣିଟା ଫୁଟିଛି, ତ ଆ ଦେହରେ ମୁଁ ଢାଳି ଦେଉଛି। ଏମିତି ଗୋଳେଇ ଦେଉଛି ଢାଳିକିରି। ଏଇଭଳି ଆଣ ଭଳି ମୋର ହେଇଗଲା ସେଟା ଫୁଟିକିରି। ତ ଆ ଦେହରେ ମୁଁ ଚୁନା ଦେବି। କମ୍ କମ୍ ଦେଇକି ଏଟାକୁ ଗୋଳେଇବା ପାଇଁ ହେବ, ଫେଣ୍ଟିବା ପାଇଁ। ତ ଏଇଭଳି ଦେଉଛି। ମୋର ଏମିତି ଖଳିଟା ହେଇଯାଇଛି। ତ ଏଇଭଳି ଏଇ ଖଳିଟା ଗୋଟା ପୁରା ଗୋଲ ହେବା ଦରକାର। ଏମିତି ଯେ ଖଳିଟା ନଉଠିବ, ରୁଟି ହେବ, ଚୁନା ରୁଟି ଏମିତି ନଉଠିବା ଦରକାର। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏଠି ମୁଁ ଥଣ୍ଡା କରିବା ପାଇଁ ନେଇଛି ଗୋଟେ ଜାଗାକୁ। ଗୋଟେ ଥଣ୍ଡା ହେଇଯାଇଛି। ମୁଁ କମ୍ ଚୁନା ଦେଇକି ଟିକେ ମୁଁ ଦଳିଦେବି, ଯେହେତୁ ଏଟା ଖଳି ମାନେ ଗୋଟା ଅଛି। ଏଟା ବେଲିବା ପାଇଁ ସୁବିଧା ହେବନି। ଏକୁ ମୁଁ ଟିକେ ଚୁନା ଦେଇକି ଏମିତି ଦଳିଦେବି। ଏମିତି ଅଟା ଦଳନ୍ତି ସେମିତି ଏକୁ ଦଳିବା ପାଇଁ ହେବ। ମୁଁ ଏମିତି ଦଳି ନେଉଛି। ତ ମୋର ଏଟା ଶୁଖିଲା ଚୁନା, ମୁଁ ଶୁଖେଇକି ରଖିଥିଲି। ଆପଣମାନେ ଶୁଖେଇକି ଚୁନା କରନ୍ତୁ, ବେଲିତେ ସୁବିଧା ହେବ। ଓଦା ଚୁନାର ହେବନି। ମାନେ ଶୁଖିଲା ଚୁନା ଭଲସେ ବେଲି ହେବ। ଏମିତି ମୁଁ ନେଇଗଲି। ମୁଁ ଆଉ ଟିକେ ଦଳି ଦେଉଛି। ଏମିତି ମୁଁ ଗୋଲ କରି ନେଇଯାଉଛି। ଆପଣମାନେ ଥରେ କରନ୍ତୁ, ଭଲ ଲାଗିବ। ବହୁତ ଟେଷ୍ଟି ଜିନିଷ। ତ ଇଏଗୁଡ଼ା ମାନେ ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ଆମର ଏଠି ଚିକେନ୍ ହେଇଥିଲା, ତ ସେଥିପାଇଁ ମୁଁ ଏ ରୁଟି ଚୁନା ରୁଟି କରତେ ମୋତେ ଟିକେ ମନ ହେଲା, ମୁଁ କରୁଛି। ତ ପିଲାମାନେ ବି ଖାଇବା ପାଇଁ ଭଲ ପାଆନ୍ତି ଚୁନା ରୁଟିକୁ। ଏମିତି ମୁଁ ବେଲୁଛି, ଟିକେ ହାଲକା କରିକି ବେଲିବେ ତ ଭଲ ହେବ। ଜାକିକି ବେଲିବେନି, ଏମିତି ହାଲକା ଯେମିତି ଅଟା ରୁଟି ଯେମିତି କରାଯାଏ ଅଟାରେ ଧୋଇକି, ସେମିତି ପତଳା କରିକି ବେଲିବେ। ତ ମୁଁ ଆଉ ଗୋଟେ ଏଠି ବେଲି ନେଇଯାଉଛି ଚୁନା ଦେଇକି 2ଟା। ତ ଏଇଭଳି ମାନେ ହାଲକା କରି ବେଲିବେ ତ ଭଲ ହେବ। ମୁଁ ଏମିତି ବେଲି ନେଇଯାଉଛି। ଏଇଭଳି ବେଲି ଦେଉଛି ମୁଁ। ମୋତେ ଲାଇକ୍ ସେୟାର କରନ୍ତୁ, ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ତାୱାଠି ବସାଇ ଦେଇଥିଲି। ତ ଏମିତି ମୁଁ ସେକି ନେଇଯାଉଛି। ଯେହେତୁ ରୁଟି ଟିକେ ମୋର ବଡ଼ ହେଇଯାଇଛି, ମୁଁ ଗ୍ୟାସ୍ରେ କରୁଛି। ତ ଏମିତି ଟିକେ ଜାକିତେ ହେବ। ମାନେ ମୁଁ ଏଠି କପଡ଼ା ଗୋଟେ ରଖିଛି, ପୋଛି ଦେଉଛି। ତ ଚୁନା ପଡ଼ିଯାଏ ଟିକେ ତାୱାରେ, ଏଟା ପୋଛିବା ପାଇଁ ହେବ। ଗୋଟେ କପଡ଼ା ରଖିଥିବେ, ପୋଛିଦେବେ ଟିକେ। ତ ଏଇଭଳି ମୁଁ ଟିକେ ଜାକି ଦେଉଛି ଗୋଟେ ସାଇଡ଼୍ଟି। ଆସ୍ତେ ହାଲକା କରି, ବେଶୀ ଯେଉଁ ଜାକିବେନି, ଫାଟିଗଲେ ଏଟା ହେବନି, ଫୁଲିବନି। ମୋର ହେଇଯାଇଛି। ମୋର ଚିକେନ୍ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟି, ନରମ ବି ବଢ଼ିଆ ହେଇଛି। ବହୁତ ବଢ଼ିଆ ନରମ।